CCTV. नमस्कार, आज अध्याय को स्वागत करुच्छे मुई तीश्री जी। आम आज अतिथि अच्छा 100 मीटर हर्डल्स रे अनेक जातीय एवं अंतर्जातीय स्तर रे पदक पाई एवं 25 वर्ष निजर क्यारिययर भितर अनेक रेकर्ड से निजे बनई भांगी भी आज्ञा। हाँ, आम सहित आज अच्छा स्वनामधन्य खिलाड़ी श्रीमती अनुराधा बिस्वाल। नमस्कार, स्वागत करुच्छे अनुराधा आमर शो को। प्रथम पचारि आप प्रथम आपड़ी 85 रु आपर क्यारि आरंभ कर 87 रे आप प्रथम स्वीकृति मिलला गोटे खेलाड़ी भाव आप जालंधर में पाइले गोल्ड मेडल अंडर 15 100 मीटर हर्डल्स केमती थी से प्रकृत बहुत खुशी कारण गोटे एथलीट एत जल्दी सक्सेस बहुत बड़ कथा कारण 85 जिते मुझे आरंभ कली तार 2 वर्ष पर मुझे 87 रे पाइली जोटा कि नेशनल गोल्ड मेडल विथ रेकर्ड से जोटा कि 100 मीटर हर्डल्स मुझ टीम ओडिशा टीम भितर मुझे रेकर्ड करी प्रकृत बहुत खुश लगता है। प्रकृत में मुझे जी परिश्रम करी परिश्रम मूल्यटा रहा आड़शापी गोटे मेडल आनली गोल्ड मेडल आते बहुत खुश लगता फास्ट नेशनल फास्ट गोल्ड मेडल से 87 परे आपण आउ पछकु फेरिकी चाहि नहंती गोटे परे गोटे रेकर्ड आपण करिछंती निजे निजे रेकर्ड को भी भांगी छंती केमिते आसीले आपणकर ए जो टैलेंटटा प्रथमे किए देखिले केमिते आसीले फील्ड को देखते मु जे खेलाड़ी परिवार आटा कि मो खेलाड़ी मो माँ जे खेला स्कूल लेवल खेलुले बापाजी रविनारायण विश्वाल सी भी मानने स्टेट फुटबॉल प्लेयर थे प्रकृत में मुझे लकली जोटा कि मो खेलाड़ी पर आसी मत सुजोग पाइव मु प्रथम खेल 100 मीटर हर्डल्स जोटा कि मुझे मतलब चिन्हट कर हाँ ये इवेंट से भल खेली पार आउटा कि प्रथम बेस कह माँ को बेस मो पचरे मोर सपोर्ट अच्छी आँ जो देखिले आम समर कोचिंग कैंप गोटे राउरकेला होता जो स्कूल छुट्टी होगा मो माँ के लिए फॉर्म फिलअप करते आगे तू जा खेले आ देखू तू कोचिंग कैंप गले तू भल तो निजे जापार केमी कौन तर इम्प्रुवमेंट हम कोच भी पाइपर भल आ तू जाते बहुत ये मानने खुश लगे हटात मुझे जो पहुँचल फास्ट कैंप्रे बहुत पिला मोर थे आम मन से मोर जे फास्ट कोच पंचानंद गंताय सी निजे जड़े हर्डल्स इंडिया रेकर्ड मानने सी भी भल हर्डल्स चंपियन होती आ सी मत बहुत मानने सी भी बहुत खुशी है देखना ये पिला भल कर आम मन अच्छे जितने फास्ट गलु आम से कोचिंग कैंप रनिंग करा कले 2 राउंड मुझे जाणी एक्सट्रा 3 राउंड 4 राउंड पूरा मतलब दौड़ पागल गोटे दे पूरा बहुत खुश लगे जो हाँ मुझे दौड़ गोटे मैं प्रकृत में मतलब बहुत से फास्ट मैं आज पर मन अच्छे बहुत खुश लगे आ मोर ये गोटे प्लस पॉइंट जो मुझे जो पिला जिते कले मुझे आगे अधिका करी जो हाँ मुझे कि अधिका मैंने जो क्यारिययर मूल दुआ पड़ी राउरकेल पे साई हॉस्टल कटक को आसते वर्ष भितर साई हॉस्टल को आसला जो टैलेंट आप 100 मीटर हर्डल्स 100 मीटर रेस जो करती आप भावुं बहुत अधिक आप टैलेंट गोटे शार्पन होगा नाई देखते मुझे फास्ट करी जिते 100 मीटर 200 मीटर आ हाई जम्प लंग जम्प ये 4टा इवेंट करी आउटा कि 100 मीटर हर्डल्स इवेंट पर मानने यहाँ बहुत मानने उपजे जोटा कि जो स्प्रिंट थी हाई जंपिंग ये क्वालिटी थी जमी हर्डल्स रनिंग विथ जम्प से सब एंटायर 4 इवेंट्स करी बोली से मत ये बहुत मानने साला जे इवेंट में पर्टिकुला आ मोर मन अच्छी मो बाबा जी रविनारायण विश्वास सी कहे कि सी मत फास्ट कल तू हर्डल्स कर जेहेतु गोटे टीवी रे गोटे लॉस एंजेलिस गोटे ओलंपिक्स चलता से बापा कहे टिके देखलु मत घर टिके देखे हर्डल्स चलती हर्डल्स इवेंट मुझे हर्डल्स कल जान नी मुझे रनिंग करी हाई जम्प लंग जम्प करी मोदी बाबा हर्डल्स को मैंने टीवी देखो एमती हर्डल्स दे मुझे देखली मुझे से फास्ट हटात डरी ना हर्डल्सटा तो डेपारि कि नहींपर को मुझे जाइक मो कोच जे पंचानंद गंताय कहली बाबा कहते मुझे हर्डल्स करी आ सी निजे हर्डल्स प्लेयर भल कर
କରୁ ତୋ ତୋର ଲଙ୍ଗ ଜମ୍ପ ହାଇ ଜମ୍ପ ଏତେ ସ୍ପିଡ୍ ଅଛି ଆଉ ତୁ କରିପାରିବୁ ତା ମୋତେ ଫାର୍ଷ୍ଟ ଶିଖେଇଲେ ଯେମିତି ମୁଁ ପ୍ରାକ୍ଟିସ୍ କଲି ଫାର୍ଷ୍ଟ ଟାଇମ୍ ମୋତେ ଟିକେ ଜମ୍ପ କରି ଆମର ହୋଟେଲ୍ସରେ ୱିଦିନ୍ ଡିଷ୍ଟାନ୍ସରେ ତିନିଟା ଷ୍ଟେପ୍ ପଡ଼ିବ ଯେଉଁଟା କି ହୋଟେଲ୍ର ଯେତେ ପ୍ଲେୟାର୍ ତାଙ୍କର ଲୋୟର୍ ପାର୍ଟଟା ପୁଟେ ଲଙ୍ଗ ଥିବ ଯେଉଁଟାକି ଷ୍ଟେପିଂ ପାଇଁ ଆମକୁ ବହୁତ ଇଜି ମାନେ କରିବାକୁ ପଡ଼ିବ ଆଉ ଯେଉଁଟାକି ମୁଁ ଇଜିଲି କଲି ହୋଟେଲ୍ସ ଆଉ ଫାର୍ଷ୍ଟ ପଡ଼ିଗଲି ତଥାପି ଡରିଲିନିଆ ପଡ଼ିଲେ ତ ଶିଖିପାରିବି ମୋତେ କୋଚ୍ ବହୁତ ସପୋର୍ଟ କଲି ନାହିଁ ତୁ ଆମ ମନ ଅଛି ମୁଁ ତାଙ୍କ ପାଇଁ ଟ୍ରେନିଂ କଲି ବହୁତ ମାନେ ବହୁତ ପରିଶ୍ରମ କଲି ଯେଉଁଟାକି ମୁଁ 87 ଗୋଲ୍ଡ ପାଇଲି ଆଉ ସେଇଟା ମୋ ଟର୍ଣ୍ଣିଂ ପଏଣ୍ଟ ଥିଲା ଯେ ସେଇଠୁ ମୁଁ ମୋର ପେଟ୍ ଇଭେଣ୍ଟ ମୋର ପ୍ରିୟ ଖେଳ ମୋର 100 ମିଟର ହର୍ଡଲ୍ ସେଇଟା ମୁଁ ଇଭେଣ୍ଟ ବାଛିନେଲି ଖେଳାଳିଙ୍କ ପରିବାରରୁ ଆସିଥିବା ଅନୁରାଧା ବାପା ମାଙ୍କ ଭରପୁର ସମର୍ଥନରେ ଆଗକୁ ବଢ଼ିଥିଲେ ବାପାଙ୍କ ପରାମର୍ଶରେ ହର୍ଡଲ୍ସକୁ ନିଜର ପ୍ରିୟ ଇଭେଣ୍ଟ ଭାବେ ବାଛିଥିବା ଅନୁରାଧା ଏଥିପାଇଁ ଦେଶ ବିଦେଶରେ ଅନେକ ପଦକ ଜିତିଛନ୍ତି ରେକର୍ଡ ବି କରିଛନ୍ତି କ୍ୟାରିୟରରେ ଅନେକ ମାଇଲଖୁଣ୍ଟ ଅତିକ୍ରମ କରିଥିବା ଅନୁରାଧା ବିଶ୍ୱର ଏକମାତ୍ର ଖେଳାଳି ଯିଏ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରାକ୍ରେ ଏବେ ବି ସକ୍ରିୟ ଅଛନ୍ତି ମ୍ୟାଡାମ 25 ବର୍ଷ ହେଇଗଲା ଆପଣଙ୍କର କ୍ୟାରିୟର ଏବେ ବି ଆପଣ ଆକ୍ଟିଭ ଅଛନ୍ତି ଯେତେ ଆପଣଙ୍କର ଖେଳିଛନ୍ତି ଅନେକ ଗୋଲ୍ଡ ମେଡାଲ ପାଇଛନ୍ତି ସିଲଭର ମେଡାଲ ବ୍ରୋଞ୍ଜ ସବୁଠି ନ୍ୟାସନାଲ ଇଣ୍ଟରନ୍ୟାସନାଲ ସବୁଠି ପାଇଛନ୍ତି ଆପଣଙ୍କୁ ସବୁଠୁ ବେଶୀ ସାଟିସ୍ଫାକ୍ସନ କେବେ ମିଳିଥିଲା ଯେମିତି କହିବାକୁ ଗଲେ ମୁଁ ଯେତେବେଳେ ଫାର୍ଷ୍ଟ ଇଣ୍ଡିଆ ରେକର୍ଡ କଲି ଯେଉଁଟାକି ଆମ ନ୍ୟାସନାଲ ରେକର୍ଡ 100 ମିଟର ହର୍ଡଲ୍ସ କଲି ମୁଁ ସବୁବେଳେ ମନରେ ଥାଏ ଯେ ମୁଁ ନିଶ୍ଚୟ ରେକର୍ଡ କରିବି 100 ମିଟର ହର୍ଡଲ୍ସରେ ଆଉ ସେଇଟା ମୁଁ ବହୁତ ପରିଶ୍ରମ କରିଥିଲି ଆଉ ସବୁବେଳେ ଗୋଟେ ଯେତେବେଳେ ମୁଁ ମାନେ ରନିଂ କରିକି ଯାହା ହେଲେ ମୋତେ ଆଖି ସବୁବେଳେ ଦେଖେ ଯେ ଗୋଟେ ଟାର୍ଗେଟ୍ ଥାଏ ଯେ ଏତିକି ଟାଇମିଂ କଲେ ମୁଁ ହର୍ଡଲ୍ସ ରେକର୍ଡ କରିପାରିବି ତ ମୋର ମନେ ଅଛି ଯେତେବେଳେ ମୋ ସାଇ ହିଷ୍ଟ୍ରି ଆସିଲି 91 ସେତେବେଳେ ଆମର କୋଚ୍ ଯିଏ କୁହନ୍ତି ମାନେ ଯେତେବେଳେ ଯାହା ରେକର୍ଡ କରିବାକୁ ହେଲେ ଗୋଟେ ଟାଇମିଂ ଟାର୍ଗେଟ୍ ରଖି ସବୁବେଳେ ଆମର ବେଡ୍ ସାମ୍ନାରେ ଗୋଟେ କୋଟେସନ୍ ରଖୁଛି ଏତିକି ଟାଇମିଂ 14.1 କି 14.2 ଏତିକି କଲେ ମୋ ରେକର୍ଡ଼ରେ ଆସିଯିବ ମୋର କ୍ରାଇଟେରିଆରେ ଯେଉଁଟାକି ମୁଁ ସବୁବେଳେ ସେଇଟାକୁ ମାଇଣ୍ଡରେ ଦେଖୁଥିଲି ଆଉ ବହୁତ ପରିଶ୍ରମ କରିଚାଲିଛି ଟ୍ରେନିଂରେ ମୋତେ କଷ୍ଟ ହେଇକି ମୁଁ ସବୁବେଳେ ନା ମୁଁ ରେକର୍ଡ଼ କରିବା କଥା ମୋତେ କଷ୍ଟ କରିବାକୁ ପଡ଼ିବ ଆଉ ମୁଁ ବହୁତ ମାନେ ପରିଶ୍ରମ କରେ ଆଉ ମୁଁ ଯେତେବେଳେ ଫାର୍ଷ୍ଟ ନ୍ୟାସନାଲ ରେକର୍ଡ କଲି 98 ଯେଉଁଟାକି ଆମର ହେଇଥିଲା ଲକ୍ଷ୍ନୌରେ ମୁଁ ଦେବୀ ବୋଷଙ୍କ ରେକର୍ଡ଼ ଭାଙ୍ଗିଲି 13.62 କଲି 6.7 ଥିଲା ତ ପ୍ରକୃତରେ ଗୋଟେ ଖେଳାଳି ଯେତେବେଳେ ତାର ନିଜେ ପରିଶ୍ରମ କରିଥିଲେ ଯଦି ମାନେ ଠିକ୍ସେ ଯଦି ହଠାତ୍ ରେକର୍ଡ଼ କରେ ସେଇ ଖୁସିଟା ସବୁଠୁ ବଡ଼ ଖୁସି ଯେତେବେଳେ ଗ୍ରାଉଣ୍ଡରେ ମୋତେ ହଠାତ୍ ମିଡ଼ିଆମାନେ ଆସି କହିଲେ ମ୍ୟାଡ଼ାମ୍ ଆପଣ ରେକର୍ଡ଼ ହୁଏ ସେ କହିଲେ ମୋତେ ବହୁତ ଖୁସି ଲାଗେ ଯେ ପ୍ରକୃତରେ ମୁଁ କିଛି କରିଛି ଆଉ ଯେଉଁଟାକି ଆମ ନିଜ ପାଇଁ ତ କରିଛି ପ୍ଲସ୍ ଆମ ଓଡ଼ିଶା ପାଇଁ ଇଣ୍ଡିଆ ରେକର୍ଡ଼ ହେଇ ଗୋଟେ ନାଁ ରହିଯାଏ ସେଇଟା ବହୁତ ଖୁସି ଲାଗେ ଆପଣ ଯେମିତିକି କହିଲି 25 ବର୍ଷ ଆପଣଙ୍କର ହେଇଗଲାଣି ଆପଣଙ୍କ ସାଙ୍ଗରେ ଯେଉଁମାନେ ଷ୍ଟାର୍ଟ କରିଥିଲେ କ୍ୟାରିୟର ଆଜି କୁଆଡ଼େ ହଜିଗଲେଣି କିମ୍ବା ସେମାନେ ରିଟାୟାରମେଣ୍ଟ ନେଇଗଲେଣି କିନ୍ତୁ ଆଜି ଆପଣ ଏବେ ବି ଆକ୍ଟିଭ ଅଛନ୍ତି ଫିଲ୍ଡରେ ବି ଆକ୍ଟିଭ ଅଛନ୍ତି ଏମିତି ବି ବହୁତ ଫିଟ୍ ଅଛନ୍ତି ତାର ରାଜଟା କ'ଣ ତାର ରାସ୍ତା ନିଶ୍ଚୟ ଏଇଟା ପ୍ରକୃତିରେ ସ୍ପୋର୍ଟସ୍ ପର୍ସନ୍ ହେଲେ ଭଗବାନଙ୍କ ଆଶୀର୍ବାଦ ଯେଉଁଟାକି ସେ ନିଜର ଡେଡିକେସନ୍ ମୁଁ ବହୁତ ଆତ୍ମବିଶ୍ୱାସ ଯେଟା ହଁ ମୁଁ କରିପାରିବି ମୋର ମନେ ଅଛି ମୋର ସବୁଠୁ ସିନିୟର କଲିଗ୍ ଯିଏ ପିଟି ଉଷା ତାଙ୍କ ସହିତ ମୁଁ ରନିଂ କରିଛି ଆଉ ଯେଉଁଟାକି 100 ମିଟରରେ ମୁଁ ବି ପାଇଥିଲି ବ୍ରୋଞ୍ଜ ସେ ପାଇଥିଲେ ଗୋଲ୍ଡ ଆଉ ତାଙ୍କ ସହିତ ସିଏ ବି ମୋତେ ଯେବେ ଏବେ ବି ଦେଖନ୍ତି ଯେ କହୁଛି ଆରେ ଅଭିତକ ବି ତୁମ କରିଛ ଷ୍ଟିଲ୍ ୱାର୍ ରନିଂ ଏମିତି ଯେ କୁହନ୍ତି ସେଇଟା ମୋତେ ବହୁତ ଖୁସି ଲାଗେ ଯେ ପ୍ରକୃତ ବଡ଼ ବଡ଼ ଆଥଲେଟ୍କୁ ଯେତେବେଳେ କମ୍ପ୍ଲେନ୍ ମିଳେ ହଁ କରୁଚାଲିଛି କର ବୋଲି ସେଇଟା ବହୁତ ଖୁସି ଲାଗେ ଆଉ ଆଉ ତା ଛଡ଼ା ମୋର ଫ୍ୟାମିଲି ମୋତେ ବହୁତ ସପୋର୍ଟ ମିଳିଛି ଫ୍ୟାମିଲି ସପୋର୍ଟ ନ ମିଳେ ଏଇଟା କେବେ ହେବନି ତା ଛଡ଼ା ଆମର କମ୍ପାନୀ ନାଲକୋ ମୁଁ ଏମ୍ପ୍ଲୋଇ ଅଛି ନାଲକୋରେ ସିଏ ସମସ୍ତ କଲିଗ୍ ମାନେ ଯେଉଁଟାକି ହୋଲ୍ ଏଣ୍ଟାୟର୍ଲି ସବୁବେଳେ ସରାଉଣ୍ଡିଂରେ ଯଦି ସପୋର୍ଟ ମିଳେ ତ ସେଇଟା ବହୁତ ମାନେ ଏନକରେଜମେଣ୍ଟ ହଁ ବୁଝିଲା ଆଉ ମୁଁ ବହୁତ ମାନେ ମୁଁ କେବେ ହାର ମାନେନି କିନ୍ତୁ ସ୍ପୋର୍ଟସ୍ ପର୍ସନ୍ ଯେ ସବୁବେଳେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ରହିବା କଥା ହାରିଲେ ବି ଖୁସି ଜିତିଲେ ବି ଖୁସି ଆଉ ଯେତେ ମଧ୍ୟ ମୁଁ କରିଚାଲିଛି ମୋର ଟାର୍ଗେଟ୍ ଥିଲା 25 ଇୟର୍ସ କରିବା ପାଇଁ ଆଉ ସିନିୟର ରାଙ୍କିଂ ହିସାବରେ ୱାର୍ଲଡ ରାଙ୍କିଂ ସବୁଠୁ ହାଏଷ୍ଟ ଯେଉଁଟାକି ମୁଁ ଏତେ ଲଙ୍ଗର ପିରିୟଡ୍ କରିଛି ଆଉ ପ୍ରକୃତ ଏଇଟା ଆଶୀର୍ବାଦ ଭଗବାନଙ୍କର ଗୋଟେ ସେଇଟା ଗୋଟେ ପ୍ଲସ୍ ଆଶୀର୍ବାଦ ଆଉ ପରିବାର ସମସ୍ତଙ୍କର ଆଶୀର୍ବାଦ ନକଲେ ତା ସହ ନିଜ ପରିଶ୍ରମ ଅଛି ସମସ୍ତଙ୍କର ଏଣ୍ଟାୟାର ଇଏରୁ ଏଇଟା ବ୍ଲେସିଂ ଏଇଟା ସମ୍ଭବ ହେଇପାରେ ଏଥିପାଇଁ ଗୋଟେ ବହୁତ ବଡ଼ ରିଜନ୍ କାରଣ କହିପାରିବା ଆପଣ ଫିଜିକାଲି ବି ବହୁତ ଫିଟ୍ ଅଛନ୍ତି
ଫିଜିକାଲ ଫିଟ୍ ଆପଣ କ'ଣ କରନ୍ତି ଏବେ ବି କେତେ ସମୟ ଏକ୍ସରସାଇଜ କରନ୍ତି କେମିତି ଫିଟ୍ ରଖନ୍ତି ଏବେଠୁ ଆମର ଆଥଲେଟିକ୍ସରେ ତ ସବୁ ଆକ୍ଚୁଆଲି ବହୁତ ପରିଶ୍ରମ ଥାଏ ଯେଉଁଟା କି ଇଣ୍ଡିଭିଜୁଆଲ ଇଭେଣ୍ଟ ଯେଉଁଟା କି ଟିମ୍ ଇଭେଣ୍ଟ ଅଲଗା କଥା କିନ୍ତୁ ଇଣ୍ଡିଭିଜୁଆଲ ଇଭେଣ୍ଟ ହେଲେ ସେଇଟା ନିଜର ପରିଶ୍ରମ ଡିପେଣ୍ଡ କରୁଛି ଯଦି ଆଥଲେଟିକ୍ସରେ ସମସ୍ତେ ସବୁ ଷ୍ଟେଟ୍ରୁ ନିଜେ ନିଜେ କମ୍ପିଟେଟର୍ ଟ୍ରେନିଂ କରୁଛନ୍ତି କିନ୍ତୁ ମୁଁ ଟ୍ରେନିଂ ଯେଉଁଟା କରି ମୋ ଟାର୍ଗେଟ୍ ଥିବ ମୁଁ ଏତିକି ଟାଇମିଂ କଲେ ମୁଁ ଗୋଲ୍ ପାଇପାରିବି ଇଣ୍ଡିଆରେ ତ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିବ ଆଉ ଯେଉଁଟା କି ପ୍ରାକ୍ଟିସ୍ରୁ ସେ ଟାଇମିଂ ସେଟ୍ କରାଯାଏ ଯେ ମୁଁ ଏଇଟା ରେକର୍ଡ କରିପାରିବି ଆଉ ଯେଉଁଟା କି ପ୍ରକୃତରେ ସ୍ପୋର୍ଟସ୍ ପର୍ସନ୍ ଯିଏ ତା'ର ସାଧନା ଗୋଟେ ଜିନିଷ ଗୋଟେ ନଥିଲେ ସେଇଟା କେବେ ସମ୍ଭବ ହୋଇପାରନ୍ତାନି ଆଉ ପ୍ରକୃତରେ ଫ୍ୟାମିଲି ସପୋର୍ଟ ସମସ୍ତଙ୍କୁ ଏଇଟା ପସିବଲ୍ ହୋଇପାରୁଛି ଯେଉଁଟାକି 25ର କ୍ୟାରିଅର୍ ଏଇଟା ମୁଁ କମ୍ପ୍ଲିଟ୍ କରୁଛି ତ ମୋତେ ବହୁତ ଖୁସି ଲାଗୁଛି।